ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଯେନ୍ଟା ମୂଳା ଆଳୁ ଭଜା। ସେଇଟା ବି ମୋ ଷ୍ଟାଇଲ୍ରେ ସିମ୍ପଲ୍। ଶୀତ ଦିନ ହେଲାଣି, କେନ୍ ଟାଇପ୍ର ବନେଇବି ଆପଣମାନେ ଦେଖନ୍ତୁ। ଫାଷ୍ଟ ଚୁଲି ଜଳାଇବେ, କଡ଼େଇ ଗରମ କରିବେ। କଡ଼େଇ ଗରମ କରିସାରିଲା ପରେ କିଛି ତେଲ ପକାଇବେ। ତେଲକୁ ଗରମ ହେବା ଲାଗି ଦେବେ। କଡ଼େଇ ଗରମ ହେଇସାରିଲା ପରେ ଦେଖିବେ ତେଲ ଗରମ ହେଇଛି କି ନାହିଁ। କିଛି ସୋରିଷ ପକାଇବେ। ତେଲ ଗରମ ହେଇସାରିଲା ପରେ ସୋରିଷକେ ଫୁଟବା ଲାଗି ଦେବେ। ସୋରିଷ ଫୁଟି ସାରିଲା ପରେ କିଛି ଜିରା, ଅଧା ଚାମଚ ଜିରା ପକାଇବେ ହେତେଲେ। ସେଟାକେ ବି ଗରମ ହେବାର୍ ଲାଗି ଦେବେ। ତାପରେ କଟା ହେଇଥିବା ପିଆଜକେ ଆଉ ଚୁନା ଚୁନା କାଟିଥିବା 2ଟା କଞ୍ଚା ଲଙ୍କାକେ ସେଠି ପକାଇବେ। ତେଲଟି ଭଲସେ ସେଟାକେ ଭାଜବେ। ତାକେ ଭଲସେ ଭାଜଲେ ପରେ ଯେନ୍ତାକି ତାର ଖଇରା କଲର୍ ଗୋଟେ ଆସିବା, ଗୋଲାପୀ କଲର୍, ଭଲସେ ଭାଜି ସାରବେ। ଭଲସେ ଭାଜି ହେଇ ସାରିଲା ପରେ ଆଗରୁ ଧୋଇଥିବା ମୂଳା ଆଳୁ କଟା ହେଇଥିବା ଧୋଇକରି ସେଠି ପକାଇବେ। ତାକୁ ଭଲସେ ଘାଣ୍ଟିବେ। ଭଲସେ ଘାଣ୍ଟି ସାରିଲା ପରେ ଏବେ କିଛି ରାଗ ଗୁଣ୍ଡ, କିଛି ଅଳ୍ପ ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାକୁ ଭଲସେ ମିକ୍ସ କରିବେ, ଯେମିତି ଲୁଣ ଚାରିଆଡ଼େ ମିକ୍ସ ହେବ। ଉପରୁ ତଳୁ କରିବେ, ଘାଣ୍ଟିବେ, ଯେମିତି ଚାରିଆଡ଼େ ମସଲା ଭେଦିବ। ତାକୁ ତାପରେ ଭଲସେ ଘାଣ୍ଟିବେ ଆପଣ। ତାପରେ କଭରକୁ ଆପଣମାନେ ଦେଇଦେବେ। 10-15 ମିନିଟ୍ ସିଝିବାକୁ ଦେବେ। କାଢ଼ିକି, ଢାଙ୍କୁଣୀ କାଢ଼ିକି ଦେଖିବେ ଯେ ସିଝିଛି କି ନାହିଁ ମୂଳା ଆଳୁ, କାରଣ ଆଳୁ ଜଲ୍ଦି ସିଝିଯିବ, ମୂଳା ଜଲ୍ଦି ସିଝିବନି। ସିଝି ସାରିଲା ପରେ କଟା ହେଇଥିବା କିଛି ଟମାଟୋ ଚୁନା ଚୁନା ପକାଇବେ। ତାକୁ ଭଲସେ ମିକ୍ସ କରିବେ। ତାପରେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। ତାପରେ ସିଝି ସାରିଲାଣି ଏଇଠି ମୂଳା ଆଳୁ। ପ୍ରସ୍ତୁତ ହେଇଗଲା ମୂଳା ଆଳୁ ଭଜା। ଏଇଟା ଶୀତ ଦିନରେ ଖାଇବାକୁ ବହୁତ ସ୍ୱାଦ ଲାଗେ। ଭାତ, ରୁଟି ସହିତ ଆପଣ ଖାଇପାରିବେ।